ପିଲାମାନେ, ଆମେ ଆଜି ବାଷ୍ପୀଭବନ ବିଷୟରେ ପଢ଼ିବା। ତ ବାଷ୍ପୀଭବନ କ'ଣ, ସେ ବିଷୟରେ ଟିକେ ଜାଣିବା। ସାଧାରଣତଃ ଜଳ ବାଷ୍ପ ହବ, ସେ ହେଉଛି ବାଷ୍ପୀଭବନ। ଆଉ ଗୋଟେ ଜିନିଷ ଆମେ ପଢ଼ିଥିଲେ ବାଷ୍ପୀକରଣ, ସେଠି ମଧ୍ୟ ଜଳ ବାଷ୍ପ ହେଉଛି, ଏଠି ବି ଜଳ ବାଷ୍ପ ଅବସ୍ଥାକୁ ଯାଉଛି। ତାହେଲେ ବାଷ୍ପୀକରଣ, ବାଷ୍ପୀଭବନ ତା ଭିତରେ ପାର୍ଥକ୍ୟ କ'ଣ ରହିଲା ନା, ବାଷ୍ପୀକରଣରେ ଜଳଟା ତାର ସ୍ଫୁଟନାଙ୍କ ତାପମାତ୍ରାକୁ ଯାଉଥିଲା, ଅର୍ଥାତ୍ 100 ଡିଗ୍ରୀ ତାପମାତ୍ରାକୁ ଆସିଲା ପରେ ବାଷ୍ପ ହେଉଥିଲା, ସେ ହେଉଛି ବାଷ୍ପୀକରଣ, ସ୍ଫୁଟନ। କିନ୍ତୁ ବାଷ୍ପୀଭବନ କ'ଣ ନା, ଜଳ ତାର ସ୍ଫୁଟନାଙ୍କ ତାପମାତ୍ରାକୁ ଯିବ ନାହିଁ, ତା ପୂର୍ବରୁ ବାଷ୍ପ ହେଇଯିବ, ସେ ହେଉଛି ବାଷ୍ପୀଭବନ, ବା ଇଂରାଜୀରେ ଆମେ କହୁଛେ ଏଭାପୋରେସନ୍। ସେଠି କହୁଥିଲେ ଭେପରାଇଜେସନ୍ ବାଷ୍ପୀକରଣ, ଇଏ ହେଉଛି ଏଭାପୋରେସନ୍ ବାଷ୍ପୀଭବନ। ଜଳ ଆପେ ଆପେ ବାଷ୍ପ ହେବ। ଓଦା ଲୁଗା ଆଣିକିରି ତମେ ଘରେ ଶୁଖେଇ ଦେଇଛ, ଘର ଭିତରେ ଓଦା ଲୁଗା କିଛି ସମୟ ପରେ ଶୁଖି ଯାଉଛି, ସେ ତ ତାପ ପାଇନି, ଶୁଖିଲା କେମିତି? ତାମାନେ ସେଠି ଜଳ ତାର ସ୍ଫୁଟନାଙ୍କ ତାପମାତ୍ରାକୁ ଯାଇନି, କିନ୍ତୁ ବାଷ୍ପ ହେଇଯାଇଛି, ସେଇଟା ହେଉଛି ବାଷ୍ପୀଭବନ। ତାହେଲେ ବାଷ୍ପୀଭବନ କ'ଣ ନା, ଜଳ ତାର ସ୍ଫୁଟନାଙ୍କ ତାପମାତ୍ରାକୁ ନ ଆସି ଯେତେବେଳେ ବାଷ୍ପରେ ପରିଣତ ହେଇଯାଉଛି, ତାକୁ ଆମେ କହିବା ବାଷ୍ପୀଭବନ, ଏଭାପୋରେସନ୍। ଠିକ ଅଛି। ତାହେଲେ ବାଷ୍ପୀଭବନ କାହା ଯୋଗୁଁ ହେଉଛି? ସାଧାରଣତଃ ଆମେ ଯେଉଁ କହିଲେ ଓଦା ଲୁଗାଟା ଘରେ ଶୁଖିଗଲା, ସେ ତ ତାପ ଦିଆନି, ସୂର୍ଯ୍ୟଙ୍କ କିରଣ ପଡ଼ିନି, ଶୁଖିଲା କେମିତି? ଆଉ କିଛି କାରକ ତାକୁ ହେଲ୍ପ କରୁଛି ବା ସାହାଯ୍ୟ କରୁଛି ଶୁଖିବାରେ ବା ଜଳକୁ ବାଷ୍ପ ହେବାରେ। ତାହେଲେ କ'ଣ ସବୁ କାରକ ଯେଉଁଟା ଆମକୁ ସାହାଯ୍ୟ କରୁଛି ଜଳକୁ ବାଷ୍ପ ହେବାରେ? ପ୍ରଥମ ତାପମାତ୍ରା। ପ୍ରଥମ ହେଉଛି ତାପମାତ୍ରା। ତାହେଲେ ତାପମାତ୍ରା କେମିତି ସାହାଯ୍ୟ କରୁଛି? ନମ୍ବର 1 ତାପମାତ୍ରା। ଯଦି ତମେ ଜଳକୁ ଗରମ କରିବ, ଆସ୍ତେ ଆସ୍ତେ ଗରମ କରିବ, ଜଳଟା ଯେତିକି ବାଷ୍ପ ହେବ, ଟିକେ ହାଇ ଭଲ୍ୟୁମ୍ ଦେଇକିରି ଗ୍ୟାସ୍ରେ ଟିକେ ଅଧିକ ଭଲ୍ୟୁମ୍ ଦେଇଦେବ, ତାକୁ ଅଧିକ ଜୋର ଗରମ କରିବ, ତାହେଲେ ଜଳଟା ଶୀଘ୍ର ଗରମ ହେଇଯିବ, ମାନେ ବାଷ୍ପ ହେଇଯିବ। ତାମାନେ ଏଥିରୁ କ'ଣ ଜାଣିଲେ? ତାପ ଯେତେ ଅଧିକ ଦେଲ ବା ତାପମାତ୍ରା ଯେତେ ବଢ଼ିବ, ସେପଟରେ ଜଳଟା ଶୀଘ୍ର ବାଷ୍ପ ହେବ ବା ତରଳ ବାଷ୍ପ ହେବ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଏଥିରୁ ଆମେ ଜାଣିଲେ ଯେ ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ବଢ଼ିବ, ତାପମାତ୍ରା ଯଦି କମେଇଦେବା ବାଷ୍ପୀଭବନର ବେଗ କମିବ। ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ, ପୃଷ୍ଠତଳର କ୍ଷେତ୍ରଫଳ। ଏରିଆ, ପୃଷ୍ଠତଳର କ୍ଷେତ୍ରଫଳ। ଓଦା ଲୁଗା ଆଣିବା, ବାହାରେ ତାକୁ ଖେଳେଇକିରି ଶୁଖେଇବା, ଆଉ ଗୋଟେ ଜାଗାରେ ଓଦା ଲୁଗା ଆଣିକି ତାକୁ ସେମିତି ଶୁଖେଇବା, ଖେଳେଇବାନି। କେଉଁ ଲୁଗାଟା ଶୀଘ୍ର ଶୁଖିବ? ଯେଉଁ ଲୁଗାଟା ଖେଳା ହେଇକି ରହିଥିବ। କାହିଁକି ନା ତାର କ୍ଷେତ୍ରଫଳ ଅଧିକ ହେବା ଯୋଗୁଁ ଜଳଟା ସେଥିରୁ ଶୀଘ୍ର ଶୀଘ୍ର ବାଷ୍ପ ହେଇଗଲା, ଅଧିକ କ୍ଷେତ୍ରଫଳ ନେଲା, ଜଳ ଶୀଘ୍ର ବାଷ୍ପ ହେଲା। ଏକ୍ଜାମ୍ପଲ ଦେଉଛି ଆଉ ଗୋଟେ, କୂଅ ପାଣି, ପୋଖରୀ ପାଣି, କେଉଁ ପାଣି ଶୀଘ୍ର ବାଷ୍ପ ହେବ? ଖରାଦିନେ ପୋଖରୀ ପାଣି ଶୀଘ୍ର ଶୁଖି ଯାଉଛି, କୂଅ ପାଣି ଲେଟ୍ ହେଉଛି। କୂଅ ପାଣି ସ୍ତର କମୁଛି କିନ୍ତୁ ବିଳମ୍ବରେ, କାରଣ କୂଅର କ୍ଷେତ୍ରଫଳ କମ୍, ପୋଖରୀର କ୍ଷେତ୍ରଫଳ ଅଧିକ, ତେଣୁ ପୋଖରୀର ଜଳ ଶୀଘ୍ର ବାଷ୍ପ ହେଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପୃଷ୍ଠତଳର କ୍ଷେତ୍ରଫଳ ବଢ଼ିଲେ ବାଷ୍ପୀଭବନର ବେଗ ବଢ଼ିବ। ହେଲା। ଥାର୍ଡ ପଏଣ୍ଟକୁ ଯିବା। ବାୟୁର ଆର୍ଦ୍ରତା। ଆର୍ଦ୍ରତା, ହ୍ୟୁମିଡିଟି। ଆର୍ଦ୍ରତା କ'ଣ? ବାୟୁରେ ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଉଛି। ବାୟୁରେ କେତେ ଜଳୀୟ ବାଷ୍ପ ଅଛି? ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଜଳକଣା ଅଧିକ ଥାଏ। ଓଦା ଲୁଗା ଶୁଖେଇବ, ଡେରିରେ ଶୁଖିବ। କାହିଁକି ନା ଯେହେତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଅଛି, ସେ ଆଉ ଜଳକୁ ଶୋଷିବନି। କିନ୍ତୁ ଖରା ଦିନେ, ଶୀତ ଦିନେ କ'ଣ ହଉଛି ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମ୍ ଥିବାରୁ ଓଦା ଲୁଗାରୁ ଜଳକୁ ସେ ଶୀଘ୍ର ଶୋଷି ଦଉଛି। ଖରାରେ ତମେ ଦୌଡ଼ି ଦୌଡ଼ି ଆସିଛ, ତମକୁ ପାଣି ଗ୍ଲାସ ଦେଲେ ଢକ ଢକ କରି ପିଇ ଦଉଛ, କାରଣ ତମ ଦେହରୁ ଜଳୀୟ ବାଷ୍ପ କମି ଯାଇଛି। ଘରେ ଏସି ଭିତରେ ବସିଛ, ଥଣ୍ଡା ପୁରା ଅଛ, ବର୍ଷା ଦିନ ହଉ ବା ଯୋଉ ବା ଘରେ ଥଣ୍ଡା ଦିନେ ବା ଗରମ ଦିନେ ଏସି ଭିତରେ ବସିଛ, ତମ ଦେହର ଜଳୀୟ ଅଂଶ ସମ୍ପୂର୍ଣ୍ଣ ମାତ୍ରାରେ ସପୋଜ ଅଛି, ତମକୁ ଗିଲାସ ପାଣି ଦିଆହବ, ତମକୁ ଟିକେ ପିଇବାକୁ କଷ୍ଟ ଲାଗୁଛି, ପିଇବେନି, ଇଚ୍ଛା ହଉନି। କିନ୍ତୁ ଖରାରେ ଦୌଡ଼ି ଦୌଡ଼ି ଆସିକି ତମକୁ ଦେଲା, ଡକ ଡକ କରି ପିଇ ଦଉଛ, ଆଉ ଗିଲାସ ପିଅ ମାଗୁଛ। ଠିକ ଅଛି, କାରଣ ସେଠି ଜଳୀୟ ବାଷ୍ପର ପରିମାଣ ତମ ଦେହରୁ କମିଗଲା। ଠିକ ସେମିତି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଗଲେ ବାଷ୍ପୀଭବନର ବେଗ ବଢିବ। ତାହେଲେ ଆମେ କ'ଣ ଜାଣିଲେ? ଆର୍ଦ୍ରତା କମିଲେ ବାଷ୍ପୀଭବନର ବେଗ ବଢିବ, ଆର୍ଦ୍ରତା ବଢିଲେ ବାଷ୍ପୀଭବନର ବେଗ କମିବ। ତିନିଟା ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ, ପବନର ବେଗ। ଓଦା ଲୁଗା କଥା କହୁଥିଲେ, ଘର ଭିତରେ ଶୁଖା ହେଇଥିଲା, ଶୁଖିଗଲା, ସୂର୍ଯ୍ୟଙ୍କ କିରଣ ବା ତାପ ସେ ପାଇନି, ପବନ ଯୋଗୁ ସେ ଶୁଖିଲା। ବର୍ଷା ଦିନେ କୋହଲା ପାଗ ହେଇଛି ବା ବର୍ଷା ହଉଛି, ଓଦା ଲୁଗା ତମେ ଘର ଭିତରେ ଫ୍ୟାନ୍ ଦେଇ ଶୁଖାଉଛ, ଶୁଖି ଯାଉଛି। ମାନେ ସେଇଠି ଜଳ ଯୋଉ ବାଷ୍ପ ହଉଛି ଲୁଗାରୁ, କିଏ ସାହାଯ୍ୟ କରୁଛି? ଫ୍ୟାନ୍ ବା ପବନ। ତେଣୁ ପବନର ବେଗ ବଢିଲେ ବାଷ୍ପୀଭବନର ବେଗ ବଢିବ, ପବନର ବେଗ କମିଲେ ବାଷ୍ପୀଭବନର ବେଗ କମିବ। ତେଣୁ ଏଥିରେ ଆମେ କ'ଣ ଜାଣିଲେ ନା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କିଏ କିଏ? ତାପମାତ୍ରା, ପୃଷ୍ଠତଳର କ୍ଷେତ୍ରଫଳ, ବାୟୁର ଆର୍ଦ୍ରତା, ପବନର ବେଗ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି, ବାଷ୍ପୀଭବନ କ'ଣ, ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ। What are the factors affecting evaporation. ଠିକ ଅଛି, ଏବେ ଆମେ ବାଷ୍ପୀଭବନ ବିଷୟରେ ଜାଣିଲେ। ଆଉ ଗୋଟେ ଜିନିଷ ମନେ ରଖ, ବାଷ୍ପୀଭବନ ସବୁବେଳେ ଶୀତଳତା ସୃଷ୍ଟି କରେ। ଅର୍ଥାତ୍ ଯେତେ ବାଷ୍ପ ହବ ଜଳ, ସେତେ ଥଣ୍ଡା ଆମକୁ ଅନୁଭୂତି ହବ, ଆମେ ଅନୁଭବ କରିବା। ଦେଖ, ତମେ ଯେତେବେଳେ ଖେଳି ଖେଳିକି ଯାଉଛ, ଖେଳି ଖେଳିକି ଯାଇକିରି ଫ୍ୟାନ୍ ତଳେ ବସି ପଡୁଛ, ତମକୁ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। କାହିଁକି ନା ତମର ଦେହରେ ବା ଡ୍ରେସରେ ଯୋଉ ଝାଳ ଲାଗିଥିଲା, ସେଇଟା ଫ୍ୟାନ୍ ପବନରେ ବାଷ୍ପ ହେଲା, ଯାହାଫଳରେ ତମକୁ ଅଧିକ ଥଣ୍ଡା ଲାଗିଲା। ସ୍କୁଲରୁ ଯେତେବେଳେ ଯାଉଛ, ଫ୍ୟାନ୍ ତଳେ ବସି ପଡୁଛ, ସାଇକେଲ ଚଲେଇ ଚଲେଇ ଗଲା ପରେ ଫ୍ୟାନ୍ ତଳେ ବସି ପଡ଼ିଲ, ବହୁତ ଥଣ୍ଡା ଲାଗୁଛି। ଠିକ ଅଛି, ତେଣୁ କାହିଁକି ହେଲା ନା ଜଳଟା ତମ ପୋଷାକରୁ ଜଳ ବା ଝାଳ ବାଷ୍ପ ହେଲା, ଯାହାଫଳରେ ସେଇଟା ତମକୁ ଶୀତଳତା ସୃଷ୍ଟି କଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ତାହେଲେ ଏଇଠି ଆମେ କିଛି ଆମର ବହିରେ ପ୍ରଶ୍ନ ବି ଅଛି ଯେ ବାଷ୍ପୀଭବନ କେମିତି ଶୀତଳତା ସୃଷ୍ଟି କରୁଛି। ଏଠି ଗୋଟେ ଅଛି, ଆମେ ଖରାଦିନେ କୋଉ ପୋଷାକ ପିନ୍ଧିବା? ତ ଖରାଦିନେ ଆମେ ସାଧାରଣତଃ ସୂତା ପୋଷାକ ପିନ୍ଧିବା। କାହିଁକି? ତାର କାରଣ ହେଉଛି ସୂତା ପୋଷାକ ବା କଟନ ଡ୍ରେସ୍ ଯାହାକୁ ଆମେ କହୁଛେ, ସେ ହେଉଛି ଝାଳକୁ ଭଲ ଭାବରେ ଅବଶୋଷଣ କରିବ ବା ଟାଣି ରଖିପାରିବ। ସୂତା ପୋଷାକ ଝାଳର ସୁ ଅବଶୋଷକ ଅଟେ, ତେଣୁ ସେ ଝାଳକୁ ଶୋଷିକି ରଖିଲା। ତ ଯେତେବେଳେ ପବନ ଦେଲା ବା ବାୟୁ ବହିଲା, ସେ ଝାଳଟା ତୁମ ପୋଷାକରୁ ବାଷ୍ପ ହେଲା। ଯେହେତୁ ବାଷ୍ପ ହେଲା, ତମକୁ କ'ଣ ହେଲା? ଥଣ୍ଡା ଲାଗିଲା। କିନ୍ତୁ ତମେ ଯଦି ସିଲ୍କ ପୋଷାକ ପିନ୍ଧିବ, ତାହେଲେ କ'ଣ ହବ ନା ସିଲ୍କ ପୋଷାକଟା ତମ ଶରୀରରେ ଥିବା ଝାଳକୁ ଭଲ ଭାବରେ ଟାଣିବ ନାହିଁ ବା ଅବଶୋଷଣ କରିବ ନାହିଁ, ଯାହାଫଳରେ କ'ଣ ହବ? ତମ ଦେହରେ ଝାଳ ରହିବ ଆଉ ବାଷ୍ପ ବି ହେଇପାରିବ ନାହିଁ, ତେଣୁ ତମକୁ ଗରମ ଲାଗିବ। ତେଣୁ ମୁଖ୍ୟ କାରଣ କ'ଣ ହେଲା? ବାଷ୍ପୀଭବନ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମାଠିଆର ପାଣି ଖରାଦିନେ ଥଣ୍ଡା ଲାଗୁଛି କାହିଁକି? ମାଠିଆଟା ମାଟିରେ ତିଆରି, ସେ ମାଠିଆ ଦେହରେ ଅସଂଖ୍ୟ ଛିଦ୍ର ଅଛି, ଆମେ ଦେଖିପାରିବାନି, ସୂକ୍ଷ୍ମ ଛିଦ୍ର ସବୁ ଅଛି, ପରୀକ୍ଷା କରି ଦେଖିପାରିବ। ମାଠିଆକୁ ଯଦି ପାଣି ଭର୍ତ୍ତି କରିଦିଅ, ରଖ ଗୋଟେ ଜାଗାରେ, ପକ୍କା ଜାଗାରେ, ଦେଖିବ କିଛି ସମୟ ପରେ ବା ତା ପରଦିନ ଦେଖ ତା ତଳେ ସବୁ ପାଣି ହେଇଯାଇଛି, ତଳେ ପାଣି ଅଛି, ବୋହି ଯାଉଛି। ସେଥିପାଇଁ ମାଠିଆ ତଳେ ବାଲି ଦିଆଯାଏ, ପାଣି ଯାହା ବାହାରିବ ପାଣି ବାଲି ତାକୁ ଶୋଷିଦେବ। ତ ଏଇ ମାଠିଆରେ କ'ଣ ହଉଛି? ଅସଂଖ୍ୟ ଛିଦ୍ର ଅଛି। ଏଇ ଛିଦ୍ର ଦେଇକରି ଜଳ ବାଷ୍ପ ହଉଛି। ଯେହେତୁ ଜଳ ବାଷ୍ପ ହେଲା, ମୁଁ କହିଥିଲି ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ତେଣୁ ଯେହେତୁ ଜଳ ବାଷ୍ପ ହେଲା, ମାଠିଆର ପାଣିଟା କ'ଣ ହେଲା? ଥଣ୍ଡା ଲାଗିଲା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା ବାଷ୍ପୀଭବନ ଶୀତଳତା ସୃଷ୍ଟି କରୁଛି। ଠିକ ଅଛି। ସେମିତି ଆଉ କିଛି ପ୍ରଶ୍ନ ଅଛି ଯେ ଆମେ ଗୋଟେ ଗ୍ଲାସରେ ଯଦି କିଛି ବରଫ ନବା, କାଚ ଗ୍ଲାସ ନିଅ ବା ଷ୍ଟିଲ ଗ୍ଲାସ ନିଅ, ବରଫ ନେଇଯାଉଛି ତ ଚାରିପଟରେ ବୁନ୍ଦା ବୁନ୍ଦା ହେଇ ଜଳ ଲାଗିଯାଉଛି। ତାର କାରଣ ସେଇ ବାଷ୍ପୀଭବନ। କେମିତି ହେଲା ନା ଆମର ଗ୍ଲାସ ଭିତରେ ବରଫ ରଖିଛ, ତେଣୁ ଗ୍ଲାସଟା ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା। ତେଣୁ ବାହାରର ଜଳୀୟ ବାଷ୍ପ ଯେତେବେଳେ ସେଇ ଗ୍ଲାସ ସଂସ୍ପର୍ଶରେ ଆସିଲେ, ସେ ଜଳୀୟ ବାଷ୍ପ ଗୁଡ଼ା ଛୋଟ ଛୋଟ ଜଳକଣାରେ ପରିଣତ ହେଇକି ଗ୍ଲାସ ଚାରିପାଖରେ ଲାଗିଗଲେ। ତେଣୁ ଆମେ ଦେଖିଲେ ତା ଚାରିପଟରେ ଛୋଟ ଛୋଟ ଜଳକଣା ଲାଗିଛି। ତେଣୁ ଇଏ କ'ଣ ହେଲା ନା ବାଷ୍ପୀଭବନ ଯୋଗୁଁ ଜଳୀୟ ବାଷ୍ପ ଛୋଟ ଛୋଟ ଜଳକଣାରେ ପରିଣତ ହେଇ ଗ୍ଲାସରେ ଲାଗିଲା। ସେମିତି ଆମର ଅଛି କୁଲର କାହିଁକି ଗରମ ଦିନରେ ଥଣ୍ଡା ରଖୁଛି, ଆଉ ଆମେ କାହିଁକି ଗରମ ଚାହାକୁ ଗ୍ଲାସରେ ନ ପିଇ ଯଦି ପ୍ଲେଟରେ ଢାଳି ପିଇବା ଶୀଘ୍ର ଥଣ୍ଡା ହେବ? କାରଣ ପ୍ଲେଟର ପୃଷ୍ଠତଳର କ୍ଷେତ୍ରଫଳ ଅଧିକ। ଯେହେତୁ ପୃଷ୍ଠତଳର କ୍ଷେତ୍ରଫଳ ଅଧିକ, ଶୀଘ୍ର ଥଣ୍ଡା ହେବ। ଆଉ କ'ଣ, ବାଷ୍ପୀଭବନ ଶୀଘ୍ର ହେବ, ଆଉ ତେଣୁ ଥଣ୍ଡା ଶୀଘ୍ର ହେବ। ଗ୍ଲାସର କ୍ଷେତ୍ରଫଳ କମ୍, ଲେଟ୍ ହେବ ପିଇବାକୁ। ତେଣୁ ଇଏ ହେଲା ଆମର ବାଷ୍ପୀଭବନର ବିଭିନ୍ନ କାରକ ବିଷୟରେ ଆମେ ଜାଣିଲେ। ତେବେ ଏଇଠି ଆମର ଜାଣିବା ଯେ ପଦାର୍ଥର ଆଉ ଦୁଇଟା ଅବସ୍ଥା ବିଷୟରେ ଆମର ଏଇ ଭାରତୀୟ ବା ଆମ ଦେଶର ବୈଜ୍ଞାନିକମାନେ ବାହାର କରିଥିଲେ। ପଦାର୍ଥର ଆଉ ଦୁଇଟା ଅବସ୍ଥା ଅଛି। ଆମେ ତ ପଦାର୍ଥର ତିନିଟା ଅବସ୍ଥା ଜାଣିଲେ, ଗୋଟେ କଠିନ, ଗୋଟେ ତରଳ ଆଉ ଗୋଟେ ଗ୍ୟାସୀୟ। ତେବେ ଆଉ ଦୁଇଟା ଅବସ୍ଥା ବର୍ତ୍ତମାନ ସେ ବିଷୟରେ ଗବେଷଣା ଚାଲିଛି। ଆମ ଭାରତୀୟ ବୈଜ୍ଞାନିକମାନେ ପ୍ରଥମେ ସେ ବିଷୟରେ କହିଥିଲେ। ତେବେ ପଦାର୍ଥର ଚତୁର୍ଥ ଅବସ୍ଥାଟା କ'ଣ? ପ୍ଲାଜମା। ତାହେଲେ ଏଇ ପ୍ଲାଜମା ଅବସ୍ଥା କ'ଣ ନା ତମେ ସବୁ ଜାଣିଥିବ, ସୂର୍ଯ୍ୟଙ୍କ ଦେହରେ, ସୂର୍ଯ୍ୟ କୋଉଥିରେ? ଗ୍ୟାସରେ ଗଢ଼ା। ତ ସୂର୍ଯ୍ୟଙ୍କର ତାପମାତ୍ରା ଏତେ ଯେ ସୂର୍ଯ୍ୟ ପୃଷ୍ଠରେ ନା ସେ ଯୋଉ ଗ୍ୟାସୀୟ କଣିକା ଗୁଡ଼ିକ କ'ଣ ହୁଏ ନା ଅର୍ଦ୍ଧ ତରଳ ଅବସ୍ଥାରେ ରହିଯାଇଥାଏ, ଅର୍ଦ୍ଧ ତରଳ ଅବସ୍ଥାରେ। ତ ସେଇଟା କୁହାଯାଉଛି ପ୍ଲାଜମା ବା ଆୟନ ଅବସ୍ଥାରେ ଥାଏ। ତେଣୁ ସେ କହୁଛି ଯେ ପ୍ଲାଜମା ହେଉଛି ମୁକ୍ତ ଇଲେକ୍ଟ୍ରନ ଓ ଆୟନର ମିଶ୍ରଣ। ତେଣୁ ଗ୍ୟାସୀୟ କଣିକା ଗୁଡ଼ିକ ଯୋଉ ଆୟନକୁ ଆସିଲେ ଅର୍ଦ୍ଧ ତରଳ ଅବସ୍ଥାକୁ, ସେଇଟାକୁ କୁହାଯାଉଛି ପ୍ଲାଜମା ଅବସ୍ଥା। ଇଏ ହେଉଛି ପଦାର୍ଥର ଚତୁର୍ଥ ଅବସ୍ଥା। ଆ ବିଷୟରେ ଅଧିକ କିଛି ଆମର ଟିକେ ଜାଣିବା ପାଇଁ ଆମକୁ ବହିରେ କୁହାଯାଇଛି। ଆମେ ଆ ବିଷୟରେ ଅଧିକ ପରବର୍ତ୍ତୀ ସମୟରେ ଜାଣିବା। ଆଉ ଗୋଟେ ହେଉଛି ପଦାର୍ଥର ପଞ୍ଚମ ଅବସ୍ଥା, ଯାହାକୁ ଆମେ କହୁଛେ ବିଇସି। ଆକୁ ଦୁଇ ଜଣ ବୈଜ୍ଞାନିକ ବାହାର କରିଥିଲେ। ଜଣେ ହେଲେ ସତ୍ୟେନ୍ଦ୍ରନାଥ ବୋଷ, ଆଉ ଜଣେ ହେଉଛନ୍ତି ଆଇନଷ୍ଟାଇନ, ଆମ ଦେଶର ବୈଜ୍ଞାନିକ। ସେଥିପାଇଁ ତାଙ୍କ ନାଁ ଅନୁସାରେ କୁହାହଉଛି ବୋଷ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ୍। ତ ବିଇସି, ବୋଷ ଆଇନଷ୍ଟାଇନ କଣ୍ଡେନସେସନ ଷ୍ଟେଟ୍। ସୋ ଏଇଟା ହେଉଛି ପଦାର୍ଥର ପଞ୍ଚମ ଅବସ୍ଥା। ଏଇଠି କ'ଣ ହେଇଥିଲା ନା 1920 ମସିହାରେ ଏଇଟା ସୃଷ୍ଟି କରାଯାଇଥିଲା। ଆଉ ଏଇଟା ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ଏଇ ଅବସ୍ଥାକୁ ଆସେ। ତେଣୁ ଇଏ ହେଲା ଆମର ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ତେବେ ଆଜି ତମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଅଛି ଯେ 0 ଡିଗ୍ରୀ ସେଲସିୟସ, ଏଇ 0 ଡିଗ୍ରୀ ସେଲସିୟସଟା ଜଳର କୋଉ ଅବସ୍ଥା? 0 ଡିଗ୍ରୀ ସେଲସିୟସ ଜଳର କୋଉ ଅବସ୍ଥା? ତମେମାନେ ସବୁ ଲେଖି କମେଣ୍ଟ ବକ୍ସରେ ଜଣେଇବ। ଆମେ ଦେଖିବା କେତେ କ'ଣ ଉତ୍ତର ଠିକ ହେଉଛି।